ପିଲାମାନେ ତମମାନେ ଥମ୍ବନେଲ ଦେଖି ଜାଣିପାରୁଥିବ ଆଜି ଏ ଭିଡିଓରେ ତମମାନଙ୍କ +2 ବୋର୍ଡ ଏକ୍ଜାମ ପାଇଁ ଇକୋନୋମିକ୍ସର କିଛି 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଭିଡିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ, ଯାହା ଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପାଇପାରିବ। ତ ପିଲାମାନେ ଯେହେତୁ ତମମାନଙ୍କ ବୋର୍ଡ ଏକ୍ଜାମ ଆଉ ଅଳ୍ପ ଦିନ ରହିଲା ତ ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ପିଲାମାନେ ମନେ ରଖିବ ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ନା ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟର ଆବଶ୍ୟକତା ମନୁଷ୍ୟର ସାମାଜିକ ଧାର୍ମିକ ପରମ୍ପରା ଦେଶଚାର ଓ କେତେକ ଅଭ୍ୟାସର ବଶବର୍ତ୍ତିତାରୁ ସୃଷ୍ଟି ହୁଏ। ଏହା ମନୁଷ୍ୟର ଜୀବନ ଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟତା ପ୍ରଦାନ କରିନଥାଏ। ବିବାହ ବ୍ରତ ଶ୍ରାଦ୍ଧ ବିଭିନ୍ନ ପର୍ବପର୍ବାଣୀର ପାଳନ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ଅଟେ। ଅପଚୟମୂଳକ ବ୍ୟୟ ବିବାହ ସମୟରେ ଲୋକମାନେ କରିଥାନ୍ତି, ତାହା ସମ୍ପାଦକ ଚଳଣି ଯୋଗୁଁ ସୃଷ୍ଟି ହୋଇଥାଏ। ତ ପିଲାମାନେ ମନେ ରଖିବ ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା, ମୂଲ୍ୟ କ'ଣ? ପିଲାମାନେ ବହୁ ସମୟରେ ଏକ୍ଜାମରେ ଆସେ ଏହି କ୍ୱେଶ୍ଚନଟି, ମନେ ରଖିବ ମୂଲ୍ୟ କ'ଣ? ନା ମୂଲ୍ୟ କହିଲେ କୌଣସି ପଦାର୍ଥର ଅନ୍ତର୍ନିହିତ ଗୁଣକୁ ବୁଝାଇଥାଏ। ସାଧାରଣତଃ ମୂଲ୍ୟ ଦୁଇଟି ଧାରଣା ବ୍ୟକ୍ତ କରେ, ସେଗୁଡ଼ିକ ହେଲା ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ। ବ୍ୟବହାରିକ ମୂଲ୍ୟ ଦ୍ରବ୍ୟର ଉପଯୋଗିତାକୁ ବୁଝାଇଥାଏ। ସମସ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ରହିଥାଏ, କିନ୍ତୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କେବଳ ବିନିମୟ ମୂଲ୍ୟକୁ ବୁଝାଇଥାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ମୂଲ୍ୟ। ତ ପିଲାମାନେ ମୂଲ୍ୟ କ'ଣ ତମମାନେ ମନେ ରଖିବ। ମୂଲ୍ୟ କହିଲେ କ'ଣ ବୁଝିଥାଅ? ନା ମୂଲ୍ୟ କହିଲେ କୌଣସି ପଦାର୍ଥର ଅନ୍ତର୍ନିହିତ ଗୁଣକୁ ବୁଝାଇଥାଏ। ସାଧାରଣତଃ ମୂଲ୍ୟ ଦୁଇଟି ଧାରଣା ବ୍ୟକ୍ତ କରେ, ସେଗୁଡ଼ିକ ହେଲା ବ୍ୟବହାରିକ ମୂଲ୍ୟ ଓ ଅନ୍ୟଟି ହେଲା ବିନିମୟ ମୂଲ୍ୟ। ବ୍ୟବହାରିକ ମୂଲ୍ୟ ଦ୍ରବ୍ୟର ଉପଯୋଗିତାକୁ ବୁଝାଇଥାଏ। ସମସ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ରହିଥାଏ, କିନ୍ତୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କେବଳ ବିନିମୟ ମୂଲ୍ୟକୁ ବୁଝାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ପିଲାମାନେ ମନେ ରଖିବ ବିନିମୟ ମୂଲ୍ୟ କାହାକୁ କୁହାଯାଏ? ତେଣୁ କୌଣସି ଦ୍ରବ୍ୟର କ୍ରୟ କ୍ଷମତା ହେଉଛି ଉକ୍ତ ଦ୍ରବ୍ୟର ମୂଲ୍ୟ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝାଯାଏ? ପିଲାମାନେ ମନେ ରଖିବ ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝାଯାଏ? ଯେତେବେଳେ ଜଣେ ଉପଭୋକ୍ତା ସୀମିତ ଆୟରୁ ସର୍ବାଧିକ ପରିତୃପ୍ତି ପାଇଥାଏ ଏବଂ ତାର ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ଅନ୍ୟ କୌଣସି ପରିବର୍ତ୍ତନ ଦେଖାଯାଇ ନଥାଏ, ସେହି ଅବସ୍ଥାକୁ ଉପଭୋକ୍ତାଙ୍କ ସନ୍ତୁଳନ ବୋଲି କୁହାଯାଏ। ତ ପିଲାମାନେ ମନେ ରଖିବ ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝାଯାଏ? ଯେତେବେଳେ ଜଣେ ଉପଭୋକ୍ତା ସୀମିତ ଆୟରୁ ସର୍ବାଧିକ ପରିତୃପ୍ତି ପାଇଥାଏ ଏବଂ ତାର ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ଅନ୍ୟ କୌଣସି ପରିବର୍ତ୍ତନ ଦେଖାଯାଇ ନଥାଏ, ସେହି ଅବସ୍ଥାକୁ ଉପଭୋକ୍ତାଙ୍କ ସନ୍ତୁଳନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ବଜାର ଚାହିଦା କ'ଣ? ପିଲାମାନେ ବଜାର ଚାହିଦା କ'ଣ? ନା ବଜାରରେ ସାଧାରଣତଃ କୌଣସି ଦ୍ରବ୍ୟର ଅନେକ କ୍ରେତା ଥାନ୍ତି ଓ ସମସ୍ତଙ୍କର ସାମୂହିକ ଚାହିଦାକୁ ବଜାର ଚାହିଦା କୁହାଯାଏ। ବିଭିନ୍ନ ଦାମରେ କୌଣସି ଦ୍ରବ୍ୟର ସମସ୍ତ କ୍ରେତାଙ୍କର ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ପିଲାମାନେ ବହୁତ ଭଲ ପ୍ରଶ୍ନଟିଏ ଅଛି, ବଜାର ଚାହିଦା କ'ଣ? ବେଳେବେଳେ ପରୀକ୍ଷାରେ ଆସେ ମଧ୍ୟ। ମନେ ରଖିବ ବଜାର ଚାହିଦା କ'ଣ? ନା ବଜାରରେ ସାଧାରଣତଃ କୌଣସି ଦ୍ରବ୍ୟର ଅନେକ କ୍ରେତା ଥାନ୍ତି ଓ ସମସ୍ତଙ୍କର ସାମୂହିକ ଚାହିଦାକୁ ବଜାର ଚାହିଦା କୁହାଯାଏ। ବିଭିନ୍ନ ଦାମରେ କୌଣସି ଦ୍ରବ୍ୟର ସମସ୍ତ କ୍ରେତାଙ୍କର ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ତ ପିଲାମାନେ ମନେ ରଖିବ ବଜାର ଚାହିଦା କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ଥିର ସାଧନ କ'ଣ? ପିଲାମାନେ ମନେ ରଖିବ ସ୍ଥିର ସାଧନ କ'ଣ? ନା ସ୍ୱଳ୍ପ କାଳରେ ପ୍ରତିଷ୍ଠାନର ଉପାଦାନ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ସାଧନ ଗୁଡ଼ିକ ଅପରିବର୍ତ୍ତିତ ରୁହନ୍ତି ସେଗୁଡ଼ିକ ସ୍ଥିର ସାଧନ କୁହାଯାଏ। କାରଖାନା ଗୃହ ମେସିନ କୋଠାବାଡ଼ି ସ୍ଥାୟୀ କର୍ମଚାରୀ ଇତ୍ୟାଦି ସ୍ଥିର ଉପାଦାନର ଉଦାହରଣ ଅଟେ। ପ୍ରତିଷ୍ଠାନର ଉତ୍ପାଦନର ହ୍ରାସ କିମ୍ବା ବୃଦ୍ଧି ଘଟିଲେ ମଧ୍ୟ ସ୍ଥିର ଉପାଦାନରେ
କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ପିଲାମାନେ ମନେ ରଖିବ ସ୍ଥିର ସାଧନ କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ କରାଯାଏ? ତ ପିଲାମାନେ ମନେ ରଖିବ ସ୍ୱଳ୍ପ କାଳରେ ସ୍ଥିର ପରିବ୍ୟୟ ଏବଂ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟି ହିଁ ମୋଟ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ବଜାର କହିଲେ କ'ଣ ବୁଝାଯାଏ? ପିଲାମାନେ ବଜାର କହିଲେ କ'ଣ ବୁଝାଯାଏ? ଅର୍ଥଶାସ୍ତ୍ରରେ କୌଣସି ଏକ ଦ୍ରବ୍ୟ ନିମିତ୍ତ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ପ୍ରତିଷ୍ଠା ହୋଇ ଦ୍ରବ୍ୟର ବିନିମୟକୁ ବଜାର କୁହାଯାଏ। ବିନିମୟ ସମ୍ପର୍କ ପ୍ରତିଷ୍ଠା ପାଇଁ ପରସ୍ପର ମଧ୍ୟରେ ଯଥେଷ୍ଟ ନିବିଡ଼ ସମ୍ପର୍କ ଥିବା ଦଳେ କ୍ରେତା ବିକ୍ରେତାଙ୍କୁ ନେଇ ବଜାର ଗଠିତ। ବଜାର କୌଣସି ସ୍ଥାନକୁ ନ ବୁଝାଇ ଏକ ଦ୍ରବ୍ୟର ବଜାରକୁ ବୁଝାଏ। ପିଲାମାନେ ମନେ ରଖିବ ବଜାର କହିଲେ କ'ଣ ବୁଝାଯାଏ? ଅର୍ଥଶାସ୍ତ୍ରରେ କୌଣସି ଏକ ଦ୍ରବ୍ୟ ନିମିତ୍ତ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ପ୍ରତିଷ୍ଠା ହୋଇ ଦ୍ରବ୍ୟର ବିନିମୟକୁ ବଜାର କୁହାଯାଏ। ବିନିମୟ ସମ୍ପର୍କ ପ୍ରତିଷ୍ଠା ପାଇଁ ପରସ୍ପର ମଧ୍ୟରେ ଯଥେଷ୍ଟ ନିବିଡ଼ ସମ୍ପର୍କ ଥିବା ଦଳେ କ୍ରେତା ବିକ୍ରେତାଙ୍କୁ ନେଇ ବଜାର ଗଠିତ। ବଜାର କୌଣସି ସ୍ଥାନକୁ ନ ବୁଝାଇ ଏକ ଦ୍ରବ୍ୟର ବଜାରକୁ ବୁଝାଏ। ପିଲାମାନେ ମନେ ରଖିବ ବଜାର କହିଲେ କ'ଣ ବୁଝାଯାଏ? ନେକ୍ସଟ କ୍ୱେଶ୍ଚନ, ସ୍ୱଳ୍ପାଧିକାର କ'ଣ? ପିଲାମାନେ ମନେ ରଖିବ ସ୍ୱଳ୍ପାଧିକାର କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ତମମାନଙ୍କ ପାଇଁ। ଯେଉଁ ଦ୍ରବ୍ୟର ବଜାରରେ ଅଳ୍ପ କେତେ ଜଣ ବିକ୍ରେତା ଥାଆନ୍ତି ଓ ସେମାନେ ସମାନ ଧରଣର ଦ୍ରବ୍ୟ ଉତ୍ପାଦନ କରନ୍ତି ତାହାକୁ ସ୍ୱଳ୍ପାଧିକାର ବଜାର କୁହାଯାଏ। ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଦ୍ରବ୍ୟର ଅଳ୍ପ କେତେ ଜଣ ବିକ୍ରେତା, ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକର ପରସ୍ପର ନିର୍ଭରଶୀଳତା, ଦ୍ରବ୍ୟର ଦର ନିର୍ଦ୍ଧାରଣ, ପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠାନର କାର୍ଯ୍ୟକୌଶଳ ଓ ଅନିଶ୍ଚିତ ଚାହିଦା ରେଖା। ଅଳ୍ପାଧିକାର ବଜାରରେ ଜଣେ ବିକ୍ରେତା ତାଙ୍କର ନୀତି ନିର୍ଦ୍ଧାରଣ କଲାବେଳେ ଅନ୍ୟ ବିକ୍ରେତାମାନଙ୍କର ବ୍ୟବସାୟିକ ଆଚରଣକୁ ବିଚାରକୁ ନେଇଥାନ୍ତି। ତ ପିଲାମାନେ ମନେ ରଖିବ ସ୍ୱଳ୍ପାଧିକାର କ'ଣ? ବହୁତ ସମୟରେ ପରୀକ୍ଷାରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ ମନେ ରଖିବ ସ୍ୱଳ୍ପାଧିକାର କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? ସମଷ୍ଟି ଅର୍ଥନୀତି କ'ଣ? ତ ପିଲାମାନେ ଆଜି ଏ ଭିଡ଼ିଓରେ ଯେଉଁ 2 ମାର୍କିଆ ପ୍ରଶ୍ନ ସବୁ ଆଲୋଚନା ହେଉଛି ତମମାନଙ୍କ ବୋର୍ଡ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ୟୁନିଟର ପ୍ରଶ୍ନ ଅଛି ପିଲାମାନେ। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଦେଖିବା କ'ଣ ଅଛି ପ୍ରଶ୍ନ। ସମଷ୍ଟି ଅର୍ଥନୀତି କ'ଣ? ଯେଉଁ ଦ୍ରବ୍ୟର ବଜାରରେ ଅଳ୍ପ କେତେ ଜଣ ବିକ୍ରେତା ଥାଆନ୍ତି ଓ ସେମାନେ ସମାନ ଧରଣର ଦ୍ରବ୍ୟ ଉତ୍ପାଦନ, ମୋଟ ନିବେଶ, ମୋଟ ସଞ୍ଚୟ, ସାମୂହିକ ଚାହିଦା, ସାମୂହିକ ଯୋଗାଣ ଇତ୍ୟାଦି ସମଗ୍ର ଅର୍ଥବ୍ୟବସ୍ଥା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ସମଷ୍ଟି ଅର୍ଥନୀତି ସାଧାରଣ ସନ୍ତୁଳନ ବିଶ୍ଳେଷଣ ଉପରେ ଆଧାରିତ। ଏହା ଅର୍ଥବ୍ୟବସ୍ଥାର ସମ୍ବଳର ବଣ୍ଟନ ଜନିତ ସମସ୍ୟାକୁ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି ଆଧାର ଦରସ୍ତରକୁ ଅଧ୍ୟୟନ କରେ ଏବଂ ଏହା ସମୁଦାୟ ଅର୍ଥବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ହୋଇଥାଏ। ତ ପିଲାମାନେ ସମଷ୍ଟି ଅର୍ଥନୀତି କ'ଣ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ, ଘରୋଇ ଆୟ କ'ଣ? ପିଲାମାନେ ଘରୋଇ ଆୟ କ'ଣ? ନା ସମସ୍ତ ସୂତ୍ରର ଘରୋଇ କ୍ଷେତ୍ରକୁ ମିଳୁଥିବା ଆୟର ସମଷ୍ଟିକୁ ଘରୋଇ ଆୟ କହନ୍ତି। ସମସ୍ତ ଉତ୍ସରୁ ଘରୋଇ କ୍ଷେତ୍ରକୁ ପ୍ରାପ୍ତ ମୋଟ ଆୟ ତଥା ସରକାର ଏବଂ ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରୀଣ ଦେୟର ସମଷ୍ଟିକୁ ଘରୋଇ ଆୟ କୁହାଯାଏ। ଫଳତଃ ଘରୋଇ କ୍ଷେତ୍ରକୁ ପ୍ରାପ୍ତ ସମସ୍ତ ଅର୍ଜିତ ତଥା ଅଣ ଅର୍ଜିତ ଆୟର ସମଷ୍ଟି ହିଁ ଘରୋଇ ଆୟ। ଏଥିରେ ବିଦେଶରୁ ପ୍ରାପ୍ତ ନିଟ୍ ସାଧନ ଆୟ ତଥା ଜାତୀୟ ଋଣ ବାବଦରେ ପ୍ରାପ୍ତ ସୁଧ ଅନ୍ତର୍ଭୁକ୍ତ ହୋଇଥାଏ। ସଂକ୍ଷେପରେ କହିଲେ ସମସ୍ତ ଘରୋଇ ଉଦ୍ୟୋଗ ତଥା ପରିବାର ଗୁଡ଼ିକର ମିଳିତ ଅର୍ଜିତ ଏବଂ ଅଣ ଅର୍ଜିତ ଆୟର ସମଷ୍ଟିକୁ ଘରୋଇ ଆୟ କହନ୍ତି। ତ ପିଲାମାନେ ମନେ ରଖିବ ଘରୋଇ ଆୟ କ'ଣ ବା ଘରୋଇ ଆୟ କାହାକୁ କହନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅଧିକ ଉଠାଣ କ'ଣ? ପିଲାମାନେ ଅଧିକ ଉଠାଣ କ'ଣ? ନା ଏହି ବ୍ୟବସ୍ଥାରେ ଜମାକାରୀଙ୍କୁ ନିଜ ଜମାଠାରୁ ଅଧିକ ପରିମାଣର ଋଣ ଉଠାଇବାକୁ ବ୍ୟାଙ୍କ ଅନୁମତି ଦେଇଥାଏ। ସାଧାରଣତଃ ବ୍ୟବସାୟୀମାନେ କୌଣସି ଆର୍ଥିକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେଲେ ତାହାକୁ ତୁଲାଇବା ପାଇଁ ବ୍ୟାଙ୍କଠାରୁ ଏହି ସୁଯୋଗ ହାସଲ ପାଇଁ ଆବେଦନ କରିଥାନ୍ତି। ଜମାକାରୀଙ୍କୁ ଜମା ଟଙ୍କାଠାରୁ ଅଧିକ ଉଠାଣ ଟଙ୍କା ଉପରେ
କେବଳ ସୁଧ ଦେବାକୁ ହୋଇଥାଏ। ତ ପିଲାମାନେ ଅଧିକ ଉଠାଣ କ'ଣ ମନେ ରଖିବ? ଏହି ବ୍ୟବସ୍ଥାରେ ଜମାକାରୀଙ୍କୁ ନିଜ ଜମାଠାରୁ ଅଧିକ ପରିମାଣର ଋଣ ଉଠାଇବାକୁ ବ୍ୟାଙ୍କ ଅନୁମତି ଦେଇଥାଏ। ସାଧାରଣତଃ ବ୍ୟବସାୟୀମାନେ କୌଣସି ଆର୍ଥିକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେଲେ ତାହାକୁ ତୁଲାଇବା ପାଇଁ ବ୍ୟାଙ୍କଠାରୁ ଏହି ସୁଯୋଗ ହାସଲ ପାଇଁ ଆବେଦନ କରିଥାନ୍ତି। ଜମାକାରୀଙ୍କୁ ଜମା ଟଙ୍କାଠାରୁ ଅଧିକ ଉଠାଣ ଟଙ୍କା ଉପରେ କେବଳ ସୁଧ ଦେବାକୁ ହୋଇଥାଏ। ତ ପିଲାମାନେ ଅଧିକ ଉଠାଣ କ'ଣ ମନେ ରଖିବ? ନେକ୍ସଟ କ୍ୱେଶ୍ଚନ ଦେଖିବା। ବାଣିଜ୍ୟିକ ବ୍ୟାଙ୍କ କ'ଣ? ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ ବହୁତ ସମୟରେ ପରୀକ୍ଷାରେ ଆସେ। ବାଣିଜ୍ୟିକ ବ୍ୟାଙ୍କ କ'ଣ? ବାଣିଜ୍ୟିକ ବ୍ୟାଙ୍କ ସେହି ଆର୍ଥିକ ଅନୁଷ୍ଠାନ ଯାହାକି ଲୋକମାନଙ୍କର ବଳକା ଆୟକୁ ଜମା ଆକାରରେ ସଂଗ୍ରହ କରି ଅର୍ଥ ଆବଶ୍ୟକ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରେ। ଆଧୁନିକ ଯୁଗରେ ବାଣିଜ୍ୟିକ ବ୍ୟାଙ୍କ ଗୃହ ଋଣ, ଶିଳ୍ପ ପ୍ରତିଷ୍ଠା ପାଇଁ ଦୀର୍ଘ ମିଆଦୀ ଋଣ, ଖାଉଟି ଦ୍ରବ୍ୟ କ୍ରୟ ପାଇଁ ଖାଉଟି ଋଣ ଆଦି ପ୍ରଦାନ କରେ। ତ ପିଲାମାନେ ମନେ ରଖିବ ବାଣିଜ୍ୟିକ ବ୍ୟାଙ୍କ କ'ଣ? ନେକ୍ସଟ କ୍ୱେଶ୍ଚନ, ବଜେଟ୍ କ'ଣ? ପିଲାମାନେ ବଜେଟ୍ କ'ଣ? ନା ବଜେଟ୍ ହେଉଛି ସରକାରଙ୍କର ବାର୍ଷିକ ଆର୍ଥିକ ଯୋଜନାର ଏକ ଲିଖିତ ବିବରଣୀ। ଏହି ସରକାରଙ୍କର ମୌଳିକ ବିତ୍ତୀୟ ନୀତିର ଏକ ପରିପ୍ରକାଶକ। ବଜେଟ୍ ଏକ ମାଧ୍ୟମ, ଏକ ଉପକରଣ ଯାହାଦ୍ୱାରା ସରକାର ବିଭିନ୍ନ ଆର୍ଥିକ କୌଶଳ ଅବଲମ୍ବନ କରି ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାନ୍ତି। ଏହା ହେଉଛି ବିଗତ ଆର୍ଥିକ ବର୍ଷର ରାଜସ୍ୱ ଓ ପ୍ରାକ୍ କଳିତ ହିସାବ, ଆସନ୍ତା ଆର୍ଥିକ ବର୍ଷ ପାଇଁ ପ୍ରତ୍ୟାମିତ ରାଜସ୍ୱ ଓ ପ୍ରସ୍ତାବିତ ବ୍ୟୟ ହିସାବ ଇତ୍ୟାଦି ଦର୍ଶାଇଥାଏ। ପିଲାମାନେ ମନେ ରଖିବ ବଜେଟ୍ କ'ଣ? ନା ବଜେଟ୍ ହେଉଛି ସରକାରଙ୍କର ବାର୍ଷିକ ଆର୍ଥିକ ଯୋଜନାର ଏକ ଲିଖିତ ବିବରଣୀ। ଏହି ସରକାରଙ୍କର ମୌଳିକ ବିତ୍ତୀୟ ନୀତିର ଏକ ପରିପ୍ରକାଶକ। ବଜେଟ୍ ଏକ ମାଧ୍ୟମ, ଏକ ଉପକରଣ ଯାହାଦ୍ୱାରା ସରକାର ବିଭିନ୍ନ ଆର୍ଥିକ କୌଶଳ ଅବଲମ୍ବନ କରି ଦେଶର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାନ୍ତି। ଏହା ହେଉଛି ବିଗତ ଆର୍ଥିକ ବର୍ଷର ରାଜସ୍ୱ ଓ ପ୍ରାକ୍ କଳିତ ହିସାବ, ଆସନ୍ତା ଆର୍ଥିକ ବର୍ଷ ପାଇଁ ପ୍ରତ୍ୟାମିତ ରାଜସ୍ୱ ଓ ପ୍ରସ୍ତାବିତ ବ୍ୟୟ ହିସାବ ଇତ୍ୟାଦି ଦର୍ଶାଇଥାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କାର୍ଯ୍ୟ ଦକ୍ଷତା ପାଇଁ ଅତ୍ୟାବଶ୍ୟକ କ'ଣ? ପିଲାମାନେ କାର୍ଯ୍ୟ ଦକ୍ଷତା ପାଇଁ ଅତ୍ୟାବଶ୍ୟକ କ'ଣ? ନା ଯେଉଁ ସେବା ବା ସାମଗ୍ରୀ ଶ୍ରମିକର କାର୍ଯ୍ୟ ଦକ୍ଷତା ବୃଦ୍ଧି କରେ ତାହା ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଛାତ୍ର ପାଇଁ ଟେବୁଲ, ଚୌକି ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଇପାରେ। ନେକ୍ସଟ କ୍ୱେଶ୍ଚନ, ପ୍ରକୃତ ପରିବ୍ୟୟ କାହାକୁ କହନ୍ତି? ତ ପିଲାମାନେ ମନେ ରଖିବ ପ୍ରକୃତ ପରିବ୍ୟୟ କାହାକୁ କହନ୍ତି? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ସାଧନ ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ପ୍ରକୃତ ପରିବ୍ୟୟ କୁହାଯାଏ। ତ ପିଲାମାନେ ପ୍ରକୃତ ପରିବ୍ୟୟ କାହାକୁ କୁହନ୍ତି? ନା ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉତ୍ପାଦନର ସାଧନ ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ପ୍ରକୃତ ପରିବ୍ୟୟ କୁହାଯାଏ। ପିଲାମାନେ ମନେ ରଖିବ ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ସ୍ଥାୟୀ ଜମା କ'ଣ? ପିଲାମାନେ ସ୍ଥାୟୀ ଜମା କ'ଣ? ନା ସ୍ଥାୟୀ ଜମା ବା ମିଆଦୀ ଜମା ସେହି ଜାଗାକୁ ବୁଝାଏ ଯାହା ଏକ ନିର୍ଦ୍ଧାରିତ ସମୟ କାଳ ପାଇଁ କରାଯାଇଥାଏ ଏବଂ ବିନା ନୋଟିସରେ ଉକ୍ତ ସମୟ ସୀମା ଅବ୍ୟବହିତ ପୂର୍ବରୁ ଏହାକୁ ପ୍ରତ୍ୟାହୃତ କରିହୁଏ ନାହିଁ। ଏହାର ସୁଧହାର ଅଧିକ। ତ ପିଲାମାନେ ମନେ ରଖିବ ସ୍ଥାୟୀ ଜମା କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କର। ତ ପିଲାମାନେ ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କର କ'ଣ? ନା ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକ ନେଚର ଏଣ୍ଡ ସିଗ୍ନିଫିକେନ୍ସ ଅଫ୍ ଇକୋନୋମିକ୍ ସାଇନ୍ସ। ପିଲାମାନେ ମନେ ରଖିବ ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ନା ନେଚର ଏଣ୍ଡ ସିଗ୍ନିଫିକେନ୍ସ ଅଫ୍ ଇକୋନୋମିକ୍ ସାଇନ୍ସ। ପିଲାମାନେ ଓଡ଼ିଆରେ କ'ଣ କହିବ? ନା ଅର୍ଥନୈତିକ ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ। ପିଲାମାନେ ଏମିତି ବି ସର୍ଟାଇ ପ୍ରଶ୍ନ ପଡ଼ିପାରେ ନେଚର ଏଣ୍ଡ ସିଗ୍ନିଫିକେନ୍ସ ଅଫ୍ ଇକୋନୋମିକ୍ ସାଇନ୍ସ ପୁସ୍ତକର ଲେଖକ କିଏ? ତ ମନେ ରଖିବ କିଏ ପିଲାମାନେ? ନା ଲିଓନେଲ ରବିନ୍ସ। ସେ ଏହି ପୁସ୍ତକ କେତେ ମସିହାରେ ରଚନା କରିଥିଲେ? ନା 1932 ମସିହାରେ ରଚନା କରିଥିଲେ।
ସେ ଏହି ପୁସ୍ତକରେ କହିଛନ୍ତି ଯେ ଯେଉଁ ବିଜ୍ଞାନ ମଣିଷର ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାର ଯୁକ୍ତ ସ୍ୱଳ୍ପ ସାଧନ ମାଧ୍ୟମରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ତ ପିଲାମାନେ ମନେ ରଖିବ ଅର୍ଥଶାସ୍ତ୍ର କାହାକୁ କୁହାଯାଏ ବା ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କର। ତ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି।